ବର୍ଷା ନାହିଁ। ବିଜୁଳି ଓ ପାନୀୟ ଜଳ ଏଠାରେ ସାଧୁ ସମାନ। ଏହି ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଚନ୍ଦନକୁଟି ଗାଁର ଦୃଶ୍ୟ। ପକ୍କା ରାସ୍ତା ନଥିବାରୁ ଗାଁ ଲୋକଙ୍କୁ ପ୍ରାୟ 6 କିଲୋମିଟର ଏମିତି ପାଦରେ ଚାଲିବାକୁ ପଡ଼େ। ଆଉ ପାନୀୟ ଜଳ କଥା ନ କହିବା ଭଲ। ଗାଁ ଦେଇ ଯାଇଥିବା ନାଳ ଉପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ। ନାଳ ପାଣି ପିଉଛନ୍ତି ଗାଁର ଶତାଧିକ ପରିବାର। ବିଜୁଳି ଏଠି ସାଧୁ ସମାନ। ଗାଁ ସମସ୍ୟା ନେଇ ଅନେକ ଥର ଅଭିଯୋଗ ହୋଇଛି, ହେଲେ ସ୍ଥିତି ଯଥାପୂର୍ବ ତଥା। ରାସ୍ତା ଲାଗି ଆମେ ବହୁତ ଅସୁବିଧା ହେଉଛୁ। ଯାଇ ଗଲେ ଚାଲି ଯିବାକୁ 6 କିଲୋମିଟର ପଞ୍ଚାୟତକୁ ଯାଉଛୁ, ଚାଉଳ ଆଣୁଛୁ, ଭାତ ଆଣୁଛୁ। ବାଟରେ ତ 3ଟା ଘାଟି ଅଛି, ନାଳ 2ଟା ଅଛି। ଜ୍ୱର ତ ପହେଲେ ଖଟିଆରେ ବୋହି ନେଉଛୁ, କାହାକୁ ତ ମେଡ଼ିକାଲ ପହଞ୍ଚେଇ ପାରୁଛୁ, ତ କାହାକୁ ବାଟରେ ବି କିଏ ଖରାପ ହେଇଯାଉଛି। ପାଣି ଅସୁବିଧା, ବନ୍ଧ ଗୋଟେ ଥିଲା, ପାଣି ନାଇଁ ରହିବାର ଶୁଖିକିରି ଅଛି। ଆମେ ପାଣି ଆଣୁଛୁ, ନାଳରୁ ଖାଉଛୁ, ଅପରିଷ୍କାର ପାଣି ଆଣୁଛୁ। ଆଉ ପାଣିରେ କେତେ ଜୀବାଣୁ ଆସୁଛନ୍, ରୋଗବାଗ ହେଉଛନ୍। ଆଉ ଛୁଆମାନଙ୍କୁ ପଢ଼ବା ଲାଗି ବିଜୁଳି ନାହିଁ, ଘର ସବୁ ଅନ୍ଧାର ହେଇକିରି ଅଛି। ଯେଉଁ ସୋଲାର ଲାଇଟ୍ ଦେଇଛନ୍ ଜଲୁ ନାହିଁ, ବଲ୍ ସବୁ ଖରାପ ହେଇକିରି ଅଛି। ଲାଇନ୍, ପାଣି, ସ୍କୁଲ, ରାସ୍ତା ସବୁ କିଛି ଆମେ ଚାହୁଁଛୁ। ଆଦିବାସୀ ପ୍ରବଳ ତିଲେଇବଣି ବ୍ଲକ ଚନ୍ଦନକୁଟି ଗାଁରେ ପ୍ରାୟ 100 ପରିବାର ରହୁଛନ୍ତି। ଛୋଟ ପିଲାଙ୍କ ଶିକ୍ଷା ପାଇଁ ଗୋଟିଏ ଅଙ୍ଗନବାଡ଼ି ଖୋଲାଯାଇଥିଲା, ହେଲେ ନିର୍ମାଣର 4 ବର୍ଷ ପରେ କାମ ଶେଷ ହୋଇପାରିନି। ଅଧାଗଢ଼ା ଅବସ୍ଥାରେ ଅଟକି ରହିଛି ପିଲାଙ୍କ ଭବିଷ୍ୟତ। ଗାଁରେ କାହାର ବି ପକ୍କା ଘରଟିଏ ନାହିଁ। ଚନ୍ଦନଖୁଣ୍ଟି ଗାଁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ସ୍ୱୀକାର କରିଛନ୍ତି ତିଲେଇବଣି ବିଡିଓ। ଗାଁଟି ସଂରକ୍ଷିତ ଜଙ୍ଗଲରେ ଥିବାରୁ ରାସ୍ତାଘାଟ ଓ ବିଜୁଳି ଯୋଗାଣରେ ଅସୁବିଧା ହେଉଥିବା ସେ କହିଛନ୍ତି। ଅଙ୍ଗନବାଡ଼ି 5-6-7 ବରଷ ହେଇଗଲା ନା, ଦରଖଣ୍ଡି ଆଗରେ ପଡ଼ିଛି, ସେଟା ବି ରିପେୟାରିଂ ହେଇପାରୁନାହିଁ। ଇଲେକ୍ସନ୍ ସମୟରେ ଆସୁଛନ୍ ସରପଞ୍ଚ, ମନ୍ତ୍ରୀମଣ୍ଡଳ ସବୁ ଆସୁଛନ୍, ଭୋଟ୍ ନେଲାବେଳେ ନେଇଯାଉଛନ୍, ଏଟା କରିଦେମୁ ସେଟା କରିଦେମୁ, ସବୁ ସ୍କୁଲ କରିଦେମୁ, ନଳକୂଅ ଖୋଳିଦେମୁ, ସବୁ ଖୋଳିଦେମୁ, କିଛି ନାହିଁ, ରାସ୍ତାଘାଟ ନାହିଁ। ସେ ଗାଁ ଆମର ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ରହୁଛି, ଆଉ ପାହାଡ଼ ଉପରେ ରହୁଛି, ଯେଉଁଟା ଗମନାଗମନ ହେଇପାରୁନି। ଆମେ ଚେଷ୍ଟା କଲେ ବି ସେଇଟା କରିପାରୁନି, ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଅଛି, ଫରେଷ୍ଟର କ୍ଲିୟରାନ୍ସ ମିଳିପାରୁନି। ସେ ଗାଁ ଆଉ ପଞ୍ଚାୟତ ଭିତରେ ଗୋଟେ ନାଳ ବି ବଡ଼ର ଅଛି, ସେଇଟାକୁ ଆମେ ଗୋଟେ ବ୍ରିଜ୍ କରିବା ପାଇଁ ତା'ର ଟଙ୍କା ସାଙ୍କ୍ସନ୍ ବି କରିଦିଆ ହେଇଛି, ଆଉ ଏ ବର୍ଷ ସେଇଟା କମ୍ପ୍ଲିଟ୍ ହେବ। ଗତ ବର୍ଷ ହେବା କଥା, କିନ୍ତୁ ଟାଇମ୍ ପାଇଲାନି, ବର୍ଷା ସିଜିନ୍ ପଳେଇ ଆସିଲା, ତେଣୁ ହେଇପାରିନଥିଲା। ଆଉ ସେଥିରୁ ପାଟିଲି ବି ରାସ୍ତା କାମ ହୋଇଛି, ଖାଲି ବ୍ରିଜ୍ କାମ ହୋଇଗଲେ ଆମର ଯେଉଁ ରିଜର୍ଭ ଫରେଷ୍ଟ ଯାଏ କନେକ୍ଟିଭିଟି ହୋଇଯିବ। ବିକାଶର ବିବର୍ଣ୍ଣ ଛବି। ଏଠାରେ ସରକାରଙ୍କ ଯୋଜନା ପହଞ୍ଚିବାକୁ ବର୍ଷ ବର୍ଷ ବିତି ଯାଉଛି, ହେଲେ ସରକାରୀ ଯୋଜନାର ମୁହଁ ଦେଖିପାରୁନାହାନ୍ତି ଉପାନ୍ତ ଅଞ୍ଚଳର ଗରିବ ଆଦିବାସୀ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ।